ରୋଜଗାର ଯୋଗାଇଛି ପ୍ରଦର୍ଶନୀ ମେଳା। ନୟାଗଡ଼ ଜିଲ୍ଲା ପ୍ରଶାସନ ଓ ଓର୍ମାସ ପକ୍ଷରୁ ଆୟୋଜିତ ହୋଇଛି କ୍ଷୁଦ୍ର ପ୍ରଦର୍ଶନୀ ମେଳା। କରୋନା ଯୋଗୁଁ ଦୀର୍ଘ ଦିନ ଧରି ରାଜ୍ୟରେ ବନ୍ଦ ରହିଛି ମେଳା ମହୋତ୍ସବ, ଫଳରେ ଏହା ଉପରେ ନିର୍ଭର କରୁଥିବା ଶହ ଶହ କୁଟୀର ଶିଳ୍ପୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଘରେ ହାତବନ୍ଧି ବସି ରହିଛନ୍ତି। ଏମାନଙ୍କୁ କିଛି ରୋଜଗାର ଦେବାକୁ ଆଗେ ଆସିଛି ଓର୍ମାସ ଓ ନୟାଗଡ଼ ଜିଲ୍ଲା ପ୍ରଶାସନ। କରୋନା କଟକଣା ମଧ୍ୟରେ ନୟାଗଡ଼ ବଜେନ୍ଦ୍ର ହାଇସ୍କୁଲ ପଡ଼ିଆଠାରେ 20ଟି ଷ୍ଟଲ ମାଧ୍ୟମରେ ନିଜର ଉତ୍ପାଦିତ ଜିନିଷ ବିକ୍ରିବଟା ପାଇଁ ସୁଯୋଗ ସୃଷ୍ଟି କରିଛି ଏହି ମେଳା। ଏହାସହ ଏହି ପ୍ରଦର୍ଶନୀ ମାଧ୍ୟମରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ କୁଟୀର କାରିଗର ଓ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସାମିଲ କରିବାର କାର୍ଯ୍ୟକ୍ରମ ରଖିଛି ଓର୍ମାସ। ये बिहार का भागलपुर का हैंडलूम साड़ी सूट ड्रेस मटेरियल दुपट्टा आएगा, हैंड वीविंग है ये सब। जैसे ये सब कपड़ा जितना भी बुनाई हुआ है सब हाथ से बनता है। साड़ी हो गया, मधुबनी प्रिंट हो गया, हम लोग का बिहार का ये फेमस है प्रिंट है मधुबनी प्रिंट। सरकार को अनुमति क्रमे आम गोटे स्मल एक्जिबिशन व्यवस्था करम जिला प्रशासन एवं ओर्मास तरफ ये प्रयास रही एसएचजी मैंने जो वर्तमान वर्ष सारा कौन एक्जिबिशन ना ଏମାନେ ବସିଥିଲେ, କିଛି ଇନକମ୍ ନଥିଲା, ତେଣୁ ସେମାନଙ୍କର ଇନକମ୍ କିଛି ବଢ଼ାଇବା ପାଇଁକି ଆମେ ଏଇ ବ୍ୟବସ୍ଥା କରିଛୁ। ଲୋକମାନେ ମଧ୍ୟ ବହୁତ ଖୁସି, ଆଉ ଆମର ଯେଉଁ ଏସ୍ଏଚ୍ଜି ମାଆମାନେ ସେମାନଙ୍କର ଜିନିଷ ବିକ୍ରି କରି ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। କରୋନା କଟକଣା ଯୋଗୁଁ ଲୋକଙ୍କ ପାଇଁ ମେଳା ମହୋତ୍ସବର ସୁଯୋଗ ନଥିବା ବେଳେ କ୍ଷୁଦ୍ର ପ୍ରଦର୍ଶନୀ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଓ ଓର୍ମାସର ଏହି ପ୍ରୟାସକୁ ସ୍ୱାଗତ କରିଛନ୍ତି ନୟାଗଡ଼ବାସୀ। ମେଳାରେ ଭଳିକି ଭଳି ହାତ ତିଆରି ଘରୋଇ ଉପକରଣ, ଘର ସଜା ସାମଗ୍ରୀ ଓ ଅନ୍ୟାନ୍ୟ ହସ୍ତଶିଳ୍ପ ସାମଗ୍ରୀ କିଣିବା ସହ ଦୀର୍ଘ ଦିନ ପରେ କିଣାକିଣି ସାଙ୍ଗକୁ ମେଳା ବୁଲିବାର ସୁଯୋଗ ପାଇ ବେଶ ଖୁସି ଅଛନ୍ତି ଗୃହିଣୀ। କରୋନା ଲକଡାଉନ ପରେ ଗୋଟେ ଭଲ ଅପରଚ୍ୟୁନିଟି ମିଳିଲା ଆମକୁ ଟିକେ ବାହାରେ ଆସିକି ବୁଲିବାକୁ, ଆଉ ଭଲ ଲାଗୁଛି। କିଛି ଜିନିଷପତ୍ର କିଣିଛୁ କିନ୍ତୁ ଏତେ ଦୋକାନ ବି ନାହିଁ ଆଉ ସେମିତି, କିନ୍ତୁ ଲକଡାଉନ ପରେ ଏଇ ଆୟୋଜନଟା ହେଇଛି ଆମକୁ ବହୁତ ଖୁସି ଲାଗୁଛି। ବିଗତ ମାର୍ଚ୍ଚ ମାସରୁ କୋଭିଡ୍ କଟକଣା ମଧ୍ୟରେ ସରକାରଙ୍କର କୌଣସି ମେଳା ମହୋତ୍ସବ ଯାତ୍ରା ସବୁ ବନ୍ଦ ହୋଇକି ଅଛି, ତଥାପି ଆମ ନୟାଗଡ଼ ଜିଲ୍ଲା ପ୍ରଶାସନ ଏ ଯେଉଁ ମେଳା କରୁଛି, ଏ ମେଳାରେ ସମସ୍ତେ ଖୁସି ମଧ୍ୟ ଅଛନ୍ତି ଏବଂ ଭଲ ବ୍ୟବସାୟ ହେଉଛି ମଧ୍ୟ। ଗ୍ରୁପ ଏସ୍ଏଚ୍ଜି ଗ୍ରୁପ ମାନଙ୍କର ଏ ଯେଉଁ ସୁନ୍ଦର ଜିନିଷ ଗୁଡ଼ିକ ଆସିଛି, ଏ ଜିନିଷ ଗୁଡ଼ାକ କିଣିବାର ଆମକୁ ମଧ୍ୟ ସୁଯୋଗ ମିଳିଛି। କରୋନା କଟକଣା ଯୋଗୁଁ କୁଟୀର ଶିଳ୍ପୀ ଓ ସ୍ୱୟଂ ସହାୟକ ମହିଳାଙ୍କ ରୋଜଗାର ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିବା ବେଳେ ଓର୍ମାସ ପକ୍ଷରୁ ଆୟୋଜିତ ଏହି କ୍ଷୁଦ୍ର ପ୍ରଦର୍ଶନୀ ମେଳା ଏବେ କେତେକାଂଶରେ ରୋଜଗାରର ବାଟ ଫିଟାଇ ପାରିଛି। ନୟାଗଡ଼ ଜିଲ୍ଲାରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।